ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ଏକୋଇଶ ତାରିଖରୁ ରାଜ୍ୟରେ ହେବ ବର୍ଷା ଆଜିଠୁ କମିବ ଶୀତ ରାଜ୍ୟରେ ଆଉ ବାଇଶ ଜଣଙ୍କ ମୁଣ୍ଡ ନେଲା କରୋନା ମୃତ ସଂଖ୍ୟା ଆଠ ହଜାର ଆଠଶହ ଚଉରାଅଶୀକୁ ବୃଦ୍ଧି କୋଟିପତି ଏ ଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ ବିପୁଳ ପରିମାଣରେ ସମ୍ପତ୍ତି ଠାବ ଆଜି ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବ ପ୍ରଶାସନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଲୋଚନା ପାଇଁ ଡକାଇଲେ ପ୍ରକଳ୍ପ ସପକ୍ଷବାଦୀ ଉଣେଇଶ ଲକ୍ଷ ଟଙ୍କା ଠକେଇ କରିଥିବା ମାମଲାରେ କୁଖ୍ୟାତ ଠକ ପ୍ରଭାକର ଜେନାଙ୍କୁ ପୁଣି ଗିରଫ କଲା ପୁଲିସ୍ ଭୁବନେଶ୍ୱର ଭୋଜି ଖାଇ ଫେରୁଥିଲାବେଳେ ଦୁର୍ଘଟଣା ଚାରି ମୃତ ଓ ତିନି ଗୁରୁତର ଫୁଲବାଣୀ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ବାଇକ୍ରେ ଆସି ଫେରାର ହୋଇଗଲେ ଦୁର୍ବୃତ୍ତ ଢେଙ୍କାନାଳ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜରେ ନାମଲେଖା ଆଜି ଶେଷ ହେବେ ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଚଉଦରେ ପ୍ରକାଶ ପାଇବ ଖାଲି ସିଟ୍ दीर्घ दीर्घदिर देखा देखादेची हाडभंगा शीत कमूची ओडीशार काश्मीर दारिंगबाडी देखादे पूर्ण तुषारपात बसत हो ब्राउन सुगार गिरफ हे शह रु अधिक हिजाब बद उत्तजना सृष्टी करण्या उद्यम करु पाकिस्तान पांच राज्य हाई हाईलर्ट जारी नर्मदा घाटी प्रकल्प अंडरग्राऊंड टनेल धसला न श्रमिक फसिले उद्धार कार्य जारी भोपाल ଉତ୍ତରପ୍ରଦେଶ ନିର୍ବାଚନରେ ଫେବୃୟାରୀ ଚଉଦରେ ନଅ ଜିଲ୍ଲାର ପଞ୍ଚାବନ ଆସନରେ ମତଦାନ ଏଣିକି ଶସ୍ତାରେ ମିଳିବ ଖାଇବା ତେଲ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ ସ୍ୱାଧୀନତା ସଂଗ୍ରାମଙ୍କ ନାତି ଥିଲେ ରାହୁଲ ବାଜାଜ ନେହେରୁ ପରିବାର ସହିତ ଥିଲା ଘନିଷ୍ଠ ସମ୍ପର୍କ ଆଧାର ନିୟମ ଭଙ୍ଗକୁ ନେଇ ଲାଗୁ ହେଲା ନୂଆ ନିୟମ କୋଟିଏ ଟଙ୍କାରେ ଫାଇନ୍ ସହ ଭୋଗିବେ ତିନିବର୍ଷ ଜେଲ୍ ଦଣ୍ଡ ପୁଣି ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ଫ୍ଲାଇଟ୍ ଆମ୍ବୁଲାନ୍ସରେ ଡାକ୍ତର ନିଖୋଜ ରିପୋର୍ଟ ତଲବ ଗାଡ଼ି ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆପଣ ଯଦି ଗାଡ଼ି ଚଲାଇଲାବେଳେ ବ୍ୟସ୍ତତା କାରଣରୁ ମୋବାଇଲରେ କଥା ହେଉଥାନ୍ତି ତାହେଲେ କଟିବନି ଫାଇନ୍ ସବୁଠୁ ବଡ଼ ସ୍କାମ୍ ଅଠେଇଶଟି ବ୍ୟାଙ୍କରୁ ବାଇଶ ହଜାର ଆଠଶହ ବୟାଳିଶ କୋଟି ଟଙ୍କାରେ ଠକେଇ ୟୁକ୍ରେନ୍ ଉପରେ ରୁଷିଆର ସମ୍ଭାବିତ ଆକ୍ରମଣ ନେଇ ଫୋନ୍ରେ ପୁତିନଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ कोभिड नाइन्टिनले आमेरिकसीको सामान्य आश्वस्त दैनिक संक्रमण अनसठी हजार